ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ଆଉମା ଏକାଡ଼େମୀ ଅଛି ବିନାଶ ସାର୍ଙ୍କର, ତାଙ୍କ ନେତୃତ୍ୱରେ ଆମେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବୋଲିକି ଆମେ ପହଞ୍ଚି ପାରିଛୁ। ତାଙ୍କ ଅବଦାନ ଅଛି। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେତିକି ଜଣ ମାନେ ଅବଦାନ କରିବା ଲୋକ କି ହାତ ବଢ଼ାଇବା ଲୋକ ଅଛି, ତାଙ୍କ ଥ୍ରୋରୁ ଆମେ ଆଜି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପହଞ୍ଚି ପାରିଛୁ। ଯେତେବେଳେ ଆମେ ଜର୍ଣ୍ଣି କଲୁ, ଲାଇଫ୍ରେ ଆମେ ଏମିତି ଜର୍ଣ୍ଣି କରିନଥିଲୁ। 3-4 ଦିନ ଜର୍ଣ୍ଣି କରୁଛୁ, ପିଲାମାନଙ୍କର ମଧ୍ୟ ବହୁତ କଷ୍ଟ ଲାଗିଥିବ, କିନ୍ତୁ ସେ ଜାଗାରେ ଆମେ ଯେମିତି ପହଞ୍ଚିକି ପ୍ରାକ୍ଟିସ୍ କଲୁ, ବହୁତ ହାର୍ଡ଼ ପରିଶ୍ରମ କଲୁ। ଆମେ ନର୍ଭସ୍ ବି ହେଇଯାଇଥିଲୁ। ଏମିତି ଷ୍ଟେଜ୍ରେ ଆମେ ମଞ୍ଚରେ ଯାଇକି ଆମେ ଏଭଳି ଆମେ ପରଫର୍ମାନ୍ସ କରିକି ବେଷ୍ଟ ଦେବୁ ବୋଲିକି ଆମର ସ୍ୱପ୍ନ ବି ନଥିଲା। ଯେତେବେଳେ ଆମେ ବେଷ୍ଟ ଦେଇଛୁ, ଜଜେସ୍ ମାନେ ଯେତେବେଳେ କହିଲେ, "ୱାଓ, ତୁମେ ଆଗାମୀ ପାଇଁ ତୁମେ ସିଲେକ୍ସନ୍ ହେଇଛ ନେକ୍ସଟ ରାଉଣ୍ଡ ପାଇଁ", ତ ହିରୋ ହିରୋଇନମାନଙ୍କୁ ମଧ୍ୟ ଆମେ ଦେଖିପାରିଛୁ ଲାଇଭ୍। ମାନେ ଆଖିରେ ଆମେ ସ୍ୱପ୍ନରେ କେବେ ନଥିଲା ଯେ ଆମେ ଏମିତି କେବେ ତାଙ୍କ ସାମ୍ନାରେ ସାମ୍ନା ହେଇକି ଆମେ ଛିଡ଼େଇକି କଥା ହେଇପାରିବୁ ବୋଲିକି। ସେଇଭଳିଆ ଆମକୁ ଗୋଟେ ବିନାଶ ସାର୍ ଏତେ ଦୂର ନେଇକି ପହଞ୍ଚେଇଲେ ଆଉ ମୁମ୍ବାଇ ବୋଲିକି ଜାଗା ଆମେ ଦେଖିପାରିଲୁ। ଆଉ ଯେଉଁ ଆମେ ଗାଁ ଗହଳିରେ ଆଜି ବୋଧେ ଆମେ ଇଆଡ଼େ ସିଆଡ଼େ କି ଗାଈକି କ'ଣ କି ଚରେଇକି ଭୁଲିଥାନ୍ତୁ କି କ'ଣ ଚର ଯେକୌଣସି ଆମେ ବସିଥାନ୍ତୁ କି କ'ଣ ବି କରିଥାନ୍ତୁ, କିନ୍ତୁ ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ନମସ୍କାର କରିବା କଥା, ଯିଏକି ଆମକୁ ଆମ ଫ୍ୟୁଚର୍ ବି ମଧ୍ୟ ଦେଖେଇଛନ୍ତି ଆଉ ଆମର ନାଁ ମଧ୍ୟ ସେ ରୋଶନ କଲେ। ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଆମେ 1 ନମ୍ବର ଜିଲ୍ଲା ହିସାବରେ ଆମେ ରଖିବାକୁ ଚାହୁଁଛୁ ଏ ଓଡ଼ିଶାରେ।